ଶ୍ରୀହରି ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। କିଛି ଲୋକ କହନ୍ତି, ମାଛ ଛେଳି କୁକୁଡ଼ା ମାରି ଖାଇବା ପାପ ନୁହେଁ, କାରଣ ମନୁଷ୍ୟ ପାଇଁ ଭଗବାନ ସମସ୍ତ ଜୀବମାନଙ୍କୁ ସୃଷ୍ଟି କରିଛନ୍ତି। ମନୁଷ୍ୟ ତାହାକୁ ଭୋଗ କରିବ ନାହିଁ ତ କିଏ କରିବ? ଜୀବ ଜୀବସ୍ୟ ଜୀବନମ୍, ଅର୍ଥାତ୍ ଗୋଟିଏ ଜୀବ ଅନ୍ୟ ଗୋଟିଏ ଜୀବକୁ ନ ଖାଇଲେ ବଞ୍ଚିପାରିବ ନାହିଁ। ତେଣୁ ଆମେ ସେମାନଙ୍କୁ ଖାଇବା ଦ୍ୱାରା ଦୋଷ କ'ଣ? ଯଦି ମାଛ ଛେଳି ଖାଇଲେ ପାପ ହେଉଛି, ତେବେ ଧାନ, ଶାଗ, ଫୁଲକୋବି, ଆଳୁ ଇତ୍ୟାଦି ଶସ୍ୟ ଓ ପନିପରିବା ମଧ୍ୟ ଜୀବନ ଅଛି, ସେମାନଙ୍କୁ ମଧ୍ୟ ଖାଇଲେ କାହିଁକି ପାପ ହେବ ନାହିଁ? ଏହାର ଉତ୍ତର ହେଲା, ଭଗବାନ ସୃଷ୍ଟି କଲା ସମୟରେ କିଏ କ'ଣ ଖାଇବ ତାହାର ଗୋଟିଏ ନିୟମ କରିଛନ୍ତି, ଯାହାକି ବେଦରେ ଉଲ୍ଲେଖ ଅଛି। ବାଘ ମାଂସାହାରୀ ପ୍ରାଣୀ, ସେ ଛେଳି କିମ୍ବା ଅନ୍ୟ ପ୍ରାଣୀକୁ ଖାଇଲେ ତା'ର ପାପ ହୁଏ ନାହିଁ। ସାପ ମୂଷାକୁ ଖାଇଲେ ପାପ ହୁଏ ନାହିଁ। ବିରାଡ଼ି ମୂଷାକୁ ଖାଇଲେ ପାପ ହୁଏ ନାହିଁ। ଏପରି ସମସ୍ତ ପ୍ରାଣୀ ମାନଙ୍କ ପାଇଁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଖାଦ୍ୟ ଭଗବାନ ସ୍ଥିର କରିଛନ୍ତି। ସେ ସେହି ଖାଦ୍ୟ ଖାଇଲେ ତା'ର ପାପ ହେବ ନାହିଁ। ମନୁଷ୍ୟ ପାଇଁ ଧାନ, ଗହମ, ମୁଗ, ବିରି, ବିଭିନ୍ନ ପନିପରିବା ଇତ୍ୟାଦି ଖାଦ୍ୟ ରୂପେ ସ୍ଥିର କରାଯାଇଛି। ତେଣୁ ମନୁଷ୍ୟ ଏହି ସମସ୍ତ ଖାଦ୍ୟ ଖାଇଲେ ପାପ ନୁହେଁ, କିନ୍ତୁ କୌଣସି ଜୀବ ହତ୍ୟା କରି ଖାଇଲେ ପାପ ହେବ। ମନୁଷ୍ୟ ଶାକାହାରୀ ପ୍ରାଣୀ, ମାଂସାହାରୀ ନୁହେଁ। ଆଜିକାଲି ଆଧୁନିକ ଶିକ୍ଷାବିତମାନେ କହୁଛନ୍ତି ମନୁଷ୍ୟ ଉଭୟ ଶାକାହାରୀ ଏବଂ ମାଂସାହାରୀ, କିନ୍ତୁ ଏହା ଭୁଲ। କାରଣ ମନୁଷ୍ୟ ଅନ୍ନ, ରୁଟି, ପରିବା ନ ଖାଇ କେବଳ ମାଛ ମାଂସ ଖାଇ ବଞ୍ଚିପାରିବ ନାହିଁ। କିନ୍ତୁ ଜଣେ ଅନ୍ନ, ରୁଟି, ପରିବା ଖାଇ ଆଜୀବନ ନିରୋଗ ସହ ବଞ୍ଚିପାରିବ। ମନୁଷ୍ୟକୁ ଯଦି ପ୍ରାଣୀ ଜାତୀୟ ପୁଷ୍ଟିସାର ଦରକାର, ସେଥିପାଇଁ ଭଗବାନ କ୍ଷୀର, ଦହି, ଛେନା ଇତ୍ୟାଦି ପ୍ରାଣୀ ଜାତୀୟ ଖାଦ୍ୟ ମନୁଷ୍ୟ ପାଇଁ ସ୍ଥିର କରିଛନ୍ତି।